ଜୟ ଶ୍ରୀକୃଷ୍ଣ। ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧାଭିଜାୟତେ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ ସଂଖ୍ୟା 22। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମାଧ୍ୟମ କରି ଆମ୍ଭେମାନେ କିପରି ସୁଖରେ ରହିବା, ଶାନ୍ତିରେ ରହିବା, ଆନନ୍ଦରେ ରହିବା ତାର ଜ୍ଞାନ ପ୍ରଦାନ କରୁଛନ୍ତି। କାରଣ ପ୍ରତିଟି ମଣିଷ ପ୍ରତିଟି ମୁହୂର୍ତ୍ତରେ ସୁଖର କାମନା କରୁଥାଏ, ତାପରେ ବି ଇଏ ସଂସାର ଅଧିକାଂଶ ମଣିଷମାନଙ୍କ ପାଇଁ ଦୁଃଖର ଘର। ଏ ସଂସାରକୁ ଦୁଃଖାଳୟ ବୋଲି କୁହାହେଇଛି। ଦୁଃଖର କାରଣ ହେଉଛି ଅଜ୍ଞାନତା। Ignorance is the cause of all miseries and pain. ଅଜ୍ଞାନତା ହେଉଛି ସମସ୍ତ ଦୁଃଖ ଏବଂ ଯନ୍ତ୍ରଣାର ଜନନୀ। ଅଜ୍ଞାନରୁ ମୁକ୍ତି ପାଇବାର କେବଳ ଗୋଟିଏ ମାତ୍ର ଉପାୟ ରହିଛି, ତାହା ହେଉଛି ଜ୍ଞାନ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମାଧ୍ୟମ କରି ଆମମାନଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ଆଉ ସେ ଜ୍ଞାନଟି ହେଲା ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧାଭିଜାୟତେ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେତେବେଳେ ଆମେ କୌଣସି ବ୍ୟକ୍ତି, ବସ୍ତୁ ଏବଂ ଘଟଣା ବାବଦରେ ବାରମ୍ବାର ଚିନ୍ତା କରୁ, ସେ ବିଷୟରେ ଭାବୁ, ସେ ବିଷୟରେ କହୁ, ଆମେ ଅଜଣାତରେ ସେସବୁ ବ୍ୟକ୍ତି, ବସ୍ତୁ ଏବଂ ଘଟଣା ଗୁଡ଼ିକ ପ୍ରତି ଆସକ୍ତ ହୋଇପଡ଼ୁ, ମୋହଗ୍ରସ୍ତ ହୋଇପଡ଼ୁ। ସେସବୁ ଦ୍ୱାରା ଆମେ ଗୋଟିଏ ପ୍ରକାର ବାନ୍ଧି ହୋଇପଡ଼ୁ। ଆଉ ତାର ସବୁଠୁ ବଡ଼ ଉଦାହରଣ ହେଉଛି ଜଡ଼ ଭରତ। ଜଡ଼ ଭରତ ଜଣେ ଋଷି ଥିଲେ। ଏକ ହରିଣ ଛୁଆକୁ ଦୟା ଦେଖିବା ପାଇଁ ଯାଇ ତା ପ୍ରତି ଏତେ ମାତ୍ରାରେ ଆସକ୍ତ ହୋଇପଡ଼ିଲେ, ମୋହଗ୍ରସ୍ତ ହୋଇପଡ଼ିଲେ, ଜଡ଼ ଭରତ ସାଧନା ଭୁଲିଗଲେ, ତପସ୍ୟା ଭୁଲିଗଲେ, ଭଗବାନଙ୍କୁ ଭୁଲିଗଲେ। ଆମ ଭଳି ସାଧାରଣ ଲୋକମାନଙ୍କ କଥା ବା କ'ଣ କହିବା? ଆମମାନେ ଯେତେବେଳେ କୌଣସି ବ୍ୟକ୍ତି, ବସ୍ତୁ, ଘଟଣା ବିଷୟରେ ଚିନ୍ତା କରୁ, ଭାବୁ, ସେସବୁରୁ ସୁଖ ଗ୍ରହଣ କରିବାର କଳ୍ପନା କରୁ, ଆମେ ଅଜଣାତରେ ଜାଣିବା ପୂର୍ବରୁ ସେସବୁ ଦ୍ୱାରା ଆସକ୍ତ ହୋଇପଡ଼ୁ, ମୋହଗ୍ରସ୍ତ ହୋଇପଡ଼ୁ, ସେସବୁ ଦ୍ୱାରା ଆମେ ବାନ୍ଧି ହୋଇପଡ଼ୁ। ଏଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, କୌଣସି ବ୍ୟକ୍ତି, ବସ୍ତୁ, ଘଟଣାକୁ ବାରମ୍ବାର ଚିନ୍ତା କରିବା ଦ୍ୱାରା, ଭାବିବା ଦ୍ୱାରା, କହିବା ଦ୍ୱାରା, ସେସବୁରୁ ସୁଖ ପ୍ରାପ୍ତିର କଳ୍ପନା କରିବା ଦ୍ୱାରା ତୁମେ ସେସବୁ ପ୍ରତି ଆସକ୍ତ ହୋଇପଡ଼, ମୋହଗ୍ରସ୍ତ ହୋଇପଡ଼। ଆଉ ଆସକ୍ତ ହୋଇ ପଡ଼ିବା କାରଣରୁ ସେସବୁ ବ୍ୟକ୍ତି, ବସ୍ତୁ ଏବଂ ଘଟଣାକୁ ପାଇବା ପାଇଁ ଆମ ଭିତରେ ଗୋଟିଏ ପ୍ରକାର କାମନା ତିଆରି ହୁଏ, ଇଚ୍ଛା ତିଆରି ହୁଏ। ଯେଉଁମାନେ ଆମମାନଙ୍କୁ ସେସବୁ ବ୍ୟକ୍ତି, ବସ୍ତୁ, ଘଟଣାକୁ ପାଇବାରେ ସାହାଯ୍ୟ କରନ୍ତି, ସେମାନେ ଆମକୁ ପ୍ରିୟ ଲାଗନ୍ତି, ସେମାନେ ଆମକୁ ମିତ୍ର ବୋଲି ଲାଗନ୍ତି। ଆଉ ଯେଉଁମାନେ ବାଧା ସୃଷ୍ଟି କରନ୍ତି, ସେମାନେ ଆମକୁ ଅପ୍ରିୟ ଲାଗନ୍ତି, ଆମର ଶତ୍ରୁ ବୋଲି ମନେ ହୁଅନ୍ତି। ଯେତେବେଳେ ଆମର କାମନା ପୂରଣ ହୁଏ, ଆମ ଭିତରେ ଗୋଟେ ପ୍ରକାର ଖୁସି ଅନୁଭବ ହୁଏ। ଆଉ ଯେତେବେଳେ କାମନା ପୂରଣରେ ବାଧା ସୃଷ୍ଟି ହୁଏ, ଆମ ଭିତରେ କ୍ରୋଧ ଜାଗ୍ରତ ହୁଏ, ଆମ ଭିତରେ ଆକ୍ରୋଶ ଜାଗ୍ରତ ହୁଏ। ଆଉ କେତେକଙ୍କ ମଣିଷମାନଙ୍କ କ୍ଷେତ୍ରରେ ବ୍ୟକ୍ତି, ବସ୍ତୁ ଏବଂ ଘଟଣାକୁ ନେଇକି ତାଙ୍କ ଭିତରେ ଯେଉଁ କାମନା ଏବଂ ଇଚ୍ଛା ଏମିତି ଏକ ସ୍ତରରେ ପହଞ୍ଚେ, ସେମାନେ ନିଜର ବିବେକ ବିଚାର ଶକ୍ତି ହରାଇ ବସନ୍ତି। ସେମାନଙ୍କ ଭିତରେ କାମନା ଏବଂ ପାଇବାର ଇଚ୍ଛା ଏତେ ତୀବ୍ର ହୋଇଉଠେ, ସ୍ଥାନ, କାଳ, ପାତ୍ର ଏବଂ ପରିସ୍ଥିତିର ପ୍ରଭେଦ ରହେ ନାହିଁ। ଟିକିଏ ସୁଖ ପାଇଁ, କ୍ଷଣିକ ଲାଭ ପାଇଁ, କ୍ଷଣିକ ଶାନ୍ତି ପାଇଁ ସେମାନେ ଏମିତି କିଛି କାର୍ଯ୍ୟ କରି ପକାନ୍ତି, କାମନା ଏବଂ ଆବେଶର ଆବେଗରେ ସାରା ଜୀବନ ସେମାନଙ୍କୁ ଅନୁତାପ କରିବା ପାଇଁ ପଡ଼େ। ସାରା ଜୀବନ ସେମାନଙ୍କର ପରିବାର ଲୋକ ଦୁଃଖରେ ଜୀବନଯାପନ କରନ୍ତି। ସାରା ଜୀବନ ସେମାନଙ୍କୁ ବନ୍ଦୀଶାଳା ବା ଜେଲଖାନା ଭିତରେ କଟେଇବା ପାଇଁ ପଡ଼ିପାରେ। ତେଣୁ ଏ ହେଉଛି କୌଣସି ବ୍ୟକ୍ତି, ବସ୍ତୁ ଏବଂ ଘଟଣା ପ୍ରତି ଆସକ୍ତ ହେବାର ପରିଣାମ। ଏଣୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଯେତେବେଳେ ତୁମେ କୌଣସି ବ୍ୟକ୍ତି, ବସ୍ତୁ, ଘଟଣା ସମ୍ପର୍କରେ ଆସୁଛ, ସେମାନଙ୍କର ପ୍ରଭାବରେ ଆସୁଛ ବା ସେମାନଙ୍କୁ ବ୍ୟବହାର କରୁଛ, ସବୁବେଳେ ସଚେତନ ରହିବ, ସଜାଗ ରହିବ, ସତର୍କ ରହିବ। ସେଗୁଡ଼ିକ ଦ୍ୱାରା ତୁମେ ବାନ୍ଧି ହେବ ନାହିଁ। ପଦ୍ମପତ୍ରରେ ଜଳ ସଦୃଶ ରହିବ। ତୁମେ ସଂସାର ଭିତରେ ରହିବ, କିନ୍ତୁ ସଂସାର ତୁମ ଭିତରକୁ ପ୍ରବେଶ କରିପାରିବ ନାହିଁ। ପ୍ରତିଟି ବ୍ୟକ୍ତି, ବସ୍ତୁ ଏବଂ ଘଟଣା ବା ଇଏ ସଂସାର ହେଉଛି ଗୋଟେ ମଧୁପାତ୍ର, କାରଣ ଭଗବାନ ନିଜେ ସ୍ୱୟଂ ଏ ସଂସାରକୁ ସୃଷ୍ଟି କରିଛନ୍ତି ବା ଏ ସଂସାରରେ ପରିଣତ ହେଇଛନ୍ତି। ଏ ସଂସାରରେ କେବଳ ସୁଖ ଆନନ୍ଦ ହିଁ ରହିଛି, କିନ୍ତୁ ବ୍ୟକ୍ତି ଅଜ୍ଞାନତା କାରଣରୁ ବ୍ୟକ୍ତି, ବସ୍ତୁ ଏବଂ ଘଟଣା ଗୁଡ଼ିକ ପ୍ରତି ଆସକ୍ତ ହୋଇପଡ଼ିବା କାରଣରୁ, ମୋହଗ୍ରସ୍ତ ହୋଇପଡ଼ିବା କାରଣରୁ, ସେଗୁଡ଼ିକ ବନ୍ଧନରେ ବାନ୍ଧି ହେବା କାରଣରୁ, ଯେଉଁ ବ୍ୟକ୍ତି, ବସ୍ତୁ ଏବଂ ଘଟଣା ମଣିଷ ପାଇଁ ସୁଖର କାରଣ ହେଇଥାନ୍ତା, ଶାନ୍ତିର କାରଣ ହେଇଥାନ୍ତା, ଆନନ୍ଦର କାରଣ ହେଇଥାନ୍ତା, ସେସବୁ ମଣିଷ ପାଇଁ ଦୁଃଖର କାରଣ ହୁଏ, କଷ୍ଟର କାରଣ ହୁଏ, ତା ପାଇଁ ଯନ୍ତ୍ରଣାର କାରଣ ହୁଏ। ଜୟ ଶ୍ରୀକୃଷ୍ଣ।